ଲୋକଙ୍କୁ ସୁରକ୍ଷିତ ରଖୁଛି କରୋନା ଟିକାର ଗୋଟିଏ ଡୋଜ୍। ଗୋଟିଏ ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ 98% ସଂକ୍ରମଣର ବିପଦ ନାହିଁ, ଅଧ୍ୟୟନରୁ ହେଲା ବଡ଼ ଖୁଲାସା। ଯଦି ଆପଣ କରୋନା ଟିକାର ଗୋଟିଏ ବି ଡୋଜ୍ ନେଇଛନ୍ତି ତେବେ ଆପଣଙ୍କୁ ସଂକ୍ରମଣ ହେବାର 98% ବିପଦ ନାହିଁ। ଚଣ୍ଡିଗଡ଼ର ପିଜିଆଇ ଡାକ୍ତରଙ୍କ ଅଧ୍ୟୟନରୁ ଏହି ବଡ଼ ଖୁଲାସା ହୋଇଛି। ଚଣ୍ଡିଗଡ଼ ପିଜିଆଇ ଡାକ୍ତରଙ୍କ ଏହି ରିସର୍ଚ୍ଚ କେନ୍ଦ୍ର ସରକାରଙ୍କ ଦ୍ୱାରା ସାରା ଦେଶରେ ଚାଲିଥିବା ଟିକାକରଣ ଅଭିଯାନକୁ ବଡ଼ ବଳ ଯୋଗାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଧିକାରୀଙ୍କ ସୂଚନା ଅନୁସାରେ ଚଣ୍ଡିଗଡ଼ର ପିଜିଆଇ ଯେଉଁ ରୋଗୀମାନେ କରୋନାର ଗୋଟିଏ ଡୋଜ୍ ନେଇଥିଲେ ଏବଂ ଯେଉଁମାନେ ଦୁଇଟି ଯାକ ଡୋଜ୍ ନେଇଥିଲେ ସେମାନଙ୍କ ଉପରେ ଅଧ୍ୟୟନ କରିଥିଲେ। ଏହି ସମୟରେ ଅଧ୍ୟୟନକାରୀ ଜାଣିବାକୁ ପାଇଥିଲେ ଯେଉଁ ରୋଗୀମାନେ କରୋନାର ପ୍ରଥମ ଡୋଜ୍ ନେଇଥିଲେ ସେମାନଙ୍କ ମଧ୍ୟରେ ସଂକ୍ରମଣର ବିପଦ ମାତ୍ର 2% ରହିଥିଲା। ସେହିପରି ଦୁଇଟି ଯାକ ଡୋଜ୍ ନେଇଥିଲେ ସେମାନଙ୍କ ମଧ୍ୟରେ ବି ସଂକ୍ରମଣ ବିପଦ ମାତ୍ର 2% ଦେଖାଦେଇଥିଲା। ଅର୍ଥାତ୍ ଟିକାର ଗୋଟିଏ ଡୋଜ୍ ନେବା ସହ କରୋନା ସଂକ୍ରମଣରୁ ବଞ୍ଚିବାର ସମ୍ଭାବନା 98% ଅଧିକ ହୋଇଯାଏ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟରେ ଦେଶର ଟିକାକରଣ ଉପରେ ନଜର ରଖିଥିବା କମିଟି ମୁଖ୍ୟ ଡାକ୍ତର ଏନ୍କେ ଅରୋରା ଏହା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି। କରୋନା ଟିକାର ପ୍ରଥମ ଡୋଜ୍ ନେବା ପରେ ଲୋକେ ସଂକ୍ରମଣରୁ ସୁରକ୍ଷିତ ହୁଅନ୍ତି, କିନ୍ତୁ ଏହାର ମାନେ ନୁହେଁ ଯେ ଦେଶରେ ଚାଲିଥିବା ଟିକାକରଣ ଡୋଜ୍ର ସେଡ୍ୟୁଲ୍ରେ କୌଣସି ପରିବର୍ତ୍ତନ କରାଯିବ। ଟିକାର ପ୍ରଥମ ଡୋଜ୍ ଆମକୁ ସୁରକ୍ଷିତ ରଖୁଛି, କିନ୍ତୁ ଦ୍ୱିତୀୟ ଡୋଜ୍ ନେବା ଦ୍ୱାରା ଇମ୍ୟୁନିଟି ମଜବୁତ ହୋଇଥାଏ ଏବଂ ଆଣ୍ଟିବଡି ଭାଇରସ୍ ବିରୁଦ୍ଧରେ ସମ୍ପୂର୍ଣ୍ଣ ରୂପେ ଲଢ଼ିବାରେ ସକ୍ଷମ ହୋଇଥାଏ। ଚଣ୍ଡିଗଡ଼ ପିଜିଆଇର ରିସର୍ଚ୍ଚ ସହ ଦେଶର ଅନ୍ୟ ବଡ଼ ବଡ଼ ହସ୍ପିଟାଲ ଏବଂ କର୍ପୋରେଟ୍ ହସ୍ପିଟାଲରେ ଏହା ଉପରେ ଅଧ୍ୟୟନ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।